ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ରଥଯାତ୍ରା ପାଇଁ କି ଯୋଉ ଷ୍ଟଲ୍ ପଡ଼ିଥିଲା ସି ବିଚ୍ରେ କ'ଣ ପଡ଼ିଥିଲା, ସେଇଟା ତ ଅଳ୍ପ ବହୁତ ଦେଖେଇ ସାରିଛି। ବଟ୍ ଗେମ୍ ଉପରେ କ'ଣ ପଡ଼ିଥିଲା, ତାକୁ ନେଇକି ମୁଁ ଗୋଟେ ଛୋଟ ବ୍ଲଗ୍ କରିଛି। ଆଉ ସେଦିନ ମୋ ସହିତ ମୋ ହଜବେଣ୍ଡ ଯାଇନଥିବାରୁ ସେକେଣ୍ଡ ଡେରେ ମୁଁ ତାଙ୍କୁ ଟାଣି ଭିଡ଼ି ଘୋଷାରିକି ମୋ ସହିତ ନେଇକି ଯାଇଥିଲି, because ତାଙ୍କର ତ ଅଫିସରୁ ଆସିଲେ ଜମାରୁ ବି ମୁଡ୍ ହେଉନି ବାହାରକୁ ଯିବା ପାଇଁ। ମୋର ତ ମୁଡ୍ ହେଉଛି ନା 50-50। ଅର୍ଦ୍ଧାଙ୍ଗିନୀ ମାନେ ତମ ଇଚ୍ଛା ନଥିଲେ କ'ଣ, ମୋ ଇଚ୍ଛା ଯେତେବେଳେ ଅଛି ମୋର ଆଜି ଚାଲିବ। ଗେମ୍ ତ ସବୁ ଦେଖିଲେ, ଏତେ ଭୟାନକ ଗେମ୍। ସେ ଯୋଉ ଡ୍ରାଗନ୍ ଝୁଲୁଥିଲା, ତାକୁ ଦେଖିକି ତ ମୋର ଟିକେ ବି ଇଚ୍ଛା ହେଲାନି ସେଥିରେ ବସିବା ପାଇଁ। ମୋତେ ବହୁତ ଡର ଲାଗେ। ଏଇ ସବୁ ଯୋଉ ଗେମ୍ ଦେଖୁଛନ୍ତି ଛୋଟ ପିଲାଙ୍କର, ବାଲ ହନୁମାନ ହେଲା, ଏରୋପ୍ଲେନ୍, ହେଲିକପ୍ଟର, ୱାଟ୍ ଏଭର୍, ମୁଁ ତ ଜାଣିପାରୁନି ସେସବୁ କ'ଣ। ମୋତେ ବହୁତ ହି ଭଲ ଲାଗୁଥିଲା, ବଟ୍ ସେସବୁରେ ତ ମୁଁ ବସିପାରିବିନି। ତ ଛାଡ଼, ସେସବୁ ଆଉ ଚିନ୍ତା କରି ଲାଭ ନାହିଁ। ତ ଏଇସବୁ ଭିତରେ ଆମେ ପଳେଇ ଆସିଥିଲୁ। ଏମିତି କିଛି ଗୋଟେ ମୁଁ ରିଲ୍ସ ବି କରିଦେଇଥିଲି ଆଉ କାହିଁକି ନା ଗେମ୍ସରେ ତ ବସି ପାରିଲିନି, ବଟ୍ ରିଲ୍ ତ କରିପାରିବି। ଏଇସବୁ ଦେଖିକି ତ ମୋର ମନରେ ଗୋଟେ ଗୀତ ଆସୁଥିଲା, "दिल तो बच्चा है"। ତ ଏତେ ସବୁ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ ଟିକେ ସମୁଦ୍ର ଭ୍ରମଣରେ ବାହାରିବା। ତ ସେଥିପାଇଁ କି ଆମେ ପଳେଇ ଆସିଲୁ। ସିରିୟସଲି, ଏତେ ସୁନ୍ଦର ଲାଗୁଥିଲା ସେଦିନର ସେ ସମୁଦ୍ର କୂଳ, ସେ ସନ୍ଧ୍ୟାବେଳ ଆଉ ଜହ୍ନ ସହିତ ମୋର ୱାକ୍। ୱାଓ, ସିରିୟସଲି ତ ମୁଁ ବହୁତ ଏନ୍ଜୟ କରୁଥିଲି। ଆମେ ଆଉ ୱେଟ୍ କରିପାରିଲୁନି। ସେଠି ବହୁତ ଜଣ ଲୋକ ବି ବସିଥିଲେ, ତ ଆମେ ଟିକେ ବି ବସି ପଡ଼ିଲୁ। ଆଉ ଏଠି ସମୁଦ୍ର ଦେଖନ୍ତୁ, ତାର ଆବାଜ ସହିତ ତାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଏ ଭିତରେ ଆମର ବି ବହୁତ ଟାଇମ୍ ହେଇଯାଇଥିଲା, ତ ବାହାରିଲୁ ଆସିବା ପାଇଁ। ଆଉ ଆସିଲୁ ଯେତେବେଳେ, ସମୁଦ୍ର ପାଣି କ'ଣ ଛିଞ୍ଚି ନ ହେଇକି ଆସିହବ? ତ ସେଥିପାଇଁ କି ସମୁଦ୍ର ପାଣି ଛିଞ୍ଚି ହେଲୁ ଆଉ ତାପରେ ବାହାରିଲୁ ଘରକୁ ଆସିବା ପାଇଁ। ଆସିଲା ବେଳେ ଆମେ ଦୁଇ ଜଣ ଏଇଆ ଡିସ୍କସନ୍ କରିକି ଆସିଥିଲୁ କି ଯାହା ହଉ, ଏଥର ଷ୍ଟଲ୍ ସମୁଦ୍ର କୂଳରେ ପଡ଼ିଲା ବୋଲି ତ ଆମେ ଟିକେ ସମୁଦ୍ର ବୁଲି ପାରିଲି, ନହେଲେ ନାହିଁ ସମୁଦ୍ର କୂଳକୁ ଆସିବାଟା ବି ଗୋଟେ ସ୍ୱପ୍ନ ହେଇଗଲାଣି ଯେବେଠୁ ମୁଁ ପୁରୀରେ ଆସିକି ରହିଲିଣି। ଏସବୁ ଭିତରେ ସେଦିନ ବୁଲିବାଟା ତ ସରିଯାଇଥିଲା। ତ ନେକ୍ସଟ ଡେ ମୁଁ ପୁଣି ଯାଇଥିଲି ମୋ ଶାଶୁ ମାଙ୍କ ସହିତ, ମାନେ ଆମେ ଶାଶୁ ବୋହୂ ମିଶିକି ଆଉ ଥରେ ବୁଲିବା ପାଇଁ କି ରଥ ଷ୍ଟଲ୍, ଯୋଉଟା କି ମୀନା ବଜାର ପଡ଼ିଥିଲା ଗ୍ରାଣ୍ଡ ରୋଡ ଉପରେ। ଉପରେ ମାନେ ତ ବୁଝିପାରୁଥିବେ, ମାନେ ସେ ସାଇଡ୍ରେ ବି କୋଉଠି ମାନେ ଟେଣ୍ଟ ହେଇଥିଲା ଯୋଉ ଜାଗାରେ। ମୁଁ ତ ପ୍ରପରଲି ସେ ଏରିଆ କହିପାରିବିନି, ଯେହେତୁ ମୁଁ ଏଠିକି ନୂଆ ଆସିଛି, ମୁଁ ଠିକ୍ସେ ଜାଣିନି। ଆଉ ସେଇଠି ବହୁତ ସାରା ଏମିତି ଜିନିଷ ପଡ଼ିଥିଲା, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ବହୁତ ହି କମ୍ ପ୍ରାଇସ୍ରେ ପଡ଼ିଥିଲା। ବଟ୍ ଏଇଟା ଯେଉଁମାନେ କୁହନ୍ତି ଯେଉଁ ମୀନା ବଜାର, ପୁରା ପ୍ରପର ମୀନା ବଜାର ଷ୍ଟାଇଲ୍ର ଥିଲା। ଆଉ ଭଲ ଭଲ ଜିନିଷ ଥିଲା, ସଜା ଜିନିଷ, ଲେଡ଼ିଜ୍ ମାନଙ୍କର ଜିନିଷ, ଛୋଟ ପିଲାମାନଙ୍କ ଜିନିଷ, I mean clip, ଚୁଡ଼ି, ବିନ୍ଦି, ଆଚାର, କପ୍, ପ୍ଲେଟ୍ ସବୁ କିଛି ଥିଲା। ଆଉ ଏତେ ଜୋରସେ ଗରମ ହେଉଥିଲା, ଆମ ଅବସ୍ଥା ଆପଣ ଦେଖିପାରୁଥିବେ। ପୁରା ଝାଳରେ ଆମେ ଗାଧେଇ ପଡ଼ିଥିଲୁ। ଆଉ ତାପରେ ଆଚାର ଦୋକାନ ଆମେ ଗଲୁ, କିନ୍ତୁ ଏଠି ଆଚାର ବହୁତ ହି ଅନହାଇଜେନିକ୍ ମୋତେ ଲାଗୁଥିଲା। ମୁଁ ଆପଣଙ୍କୁ ପୁରା ସିରିୟସଲି କହୁଛି, ମୋତେ ଭଲ ଲାଗିଲାନି। ସେଦିନ ଷ୍ଟଲ୍ରେ ଭଲ ଲାଗିଥିଲା। ଏଇଠି ମୁଁ ଟେଷ୍ଟ କରିନି, ଖାଲି ଦେଖିକି କହୁଛି। ଆଉ ବହୁତ ଜୋରସେ ଗରମ ହେଉଥିଲା, ବଟ୍ ଖାଇବା ପାଇଁ କିଛି ବି ଇଚ୍ଛା ହେଲାନି। ତ ସେଥିପାଇଁକି ଆମେ ଦୁଇ ଜଣ ଟିକେ ଟିକେ ଲିଚି ପିଇଦେଲୁ, ମାନେ ଗୋଟେ ଗୋଟେ ବଟଲ୍ ଆଣିକି। ତାପରେ ଆସିଲୁ ଆଉ କ'ଣ ସବୁ ଅଛି ଦେଖିବା ପାଇଁ। ଏଇଠି ସବୁ ବାଟରେ ଯାହା ଦେଖିଲି ଭିଡ଼ିଓ କରିଛି, ଦେଖନ୍ତୁ। ଆଉ ଗୋଟେ ଜାଗାରେ ଆମେ କପ୍ ପ୍ଲେଟ୍ କିଣୁଥିଲୁ। ସେଠିକାର ଦୃଶ୍ୟ ଦେଖି ମୋତେ ବହୁତ ହି ମନ ଦୁଃଖ ଲାଗିଲା। ଦେଖନ୍ତୁ, ମାନେ କାମ ପାଇଁକି, ପେଟ ପୋଷିବା ପାଇଁକି ଲୋକମାନେ କ'ଣ ସବୁ କରୁଛନ୍ତି। ତାଙ୍କ ଦୁଃଖ ଆଗରେ ଆମ ଦୁଃଖ କିଛି ନୁହଁ। ଛୋଟ ଛୋଟ ପିଲାମାନଙ୍କୁ ଧରିକି ଖରାରେ ବସିକି କପ୍ ପ୍ଲେଟ୍ ବିକୁଛନ୍ତି। ଏସବୁ ଜିନିଷ ଦେଖିଲେ ତ ମନେ ପଡ଼େ ଗୋଟେ କଥା ଯେ ଜୀବନର ସତରେ କେତେ ରଙ୍ଗ। ଆଉ ଆ ଭିତରେ ଆମେ ଟିକେ ଚାଟ୍ ଖାଇ ଆମ ଘରକୁ ବାହାରିଥିଲୁ ପଳେଇ ଆସିବା ପାଇଁ। ବହୁତ ଖରା ଆଉ ବହୁତ ଗହଳି ବି ବଢ଼ିଯାଇଥିଲା। ଦେଖିପାରୁଥିବେ ମନ୍ଦିର ଆଗରେ କେତେ ଗହଳି। ତ 2025ର ଷ୍ଟଲ୍ କେମିତି ଥିଲା ରଥଯାତ୍ରାର, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍